ମୁଣ୍ଡରେ ଟୋପି ଓ ଦେହରେ ସୈନିକଙ୍କ ଭଳି ପୋଷାକ, ପାଦରେ ଗମ୍ ବୁଟ ସାଙ୍ଗକୁ ବେକରେ ଫିତା ବନ୍ଧା ହୋଇଥିବା ହୁଇସେଲ, ହାତରେ ଲାଠି ଧରି ସଡ଼କ ଉପରେ ବେଶ ସକ୍ରିୟ ଅଛନ୍ତି ବାଳକାଟି ନୂଆପାଟଣା ଗାଁର ପ୍ରହଲ୍ଲାଦ ଖଟେ। ପ୍ରହଲ୍ଲାଦକୁ ଏବେ 65 ବର୍ଷ, ଅବସର ନେବାର ଏହି ବୟସରେ ପ୍ରହଲ୍ଲାଦ କିନ୍ତୁ ଦୈନିକ 8 ଘଣ୍ଟା ଖଟନ୍ତି, ତାହା ପୁଣି ବିନା ପାରିଶ୍ରମିକରେ। ପ୍ରହଲ୍ଲାଦଙ୍କ ବୟସ ସିନା ତାଙ୍କ ଦାଢ଼ି ଓ କେଶକୁ ପୋକ କରିଦେଇଛି, ହେଲେ ଇଚ୍ଛା ଓ ଉତ୍ସାହ ତାଙ୍କୁ ବେଶ ଦମ୍ଭରେ ସଡ଼କ ଉପରେ ଠିଆ କରାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମନରେ ଥିବା ତାଙ୍କର ଜୋଶ ଦେଖିବାକୁ ମିଳୁଛି। ସଡ଼କରେ ଭିଡ଼ ନଥିବା ବେଳେ ସେ ସେନା ଭଳି ମାର୍ଚ୍ଚ କରି ବାଟୋଇଙ୍କୁ ନିଜର ସକ୍ରିୟତା ଜଣାନ୍ତି। କାହାର ଅନୁଗ୍ରହ ନୁହେଁ, ବରଂ ମୋର ଆଗ୍ରହରେ ମୁଁ ଏହି କାମ କରୁଛି ବୋଲି କହିଛନ୍ତି ପ୍ରହଲ୍ଲାଦ। ସଡ଼କରେ ଏଭଳି ସେବା ନିଜ ଖୁସି ପାଇଁ କରୁଥିବା କହନ୍ତି ପ୍ରହଲ୍ଲାଦ। ଚାକିରି କରିଥିଲି, ଛାଡ଼ିଲି, ତାପରେ ପଶିଲି କ'ଣ ଆଉ ଥରେ। ମୁଁ ସେବା କରେ, ହଁ, ଡାକ୍ତର ମେଡ଼ିକାଲ ସେବା କରେ, ସବୁ ମେଡ଼ିକାଲ ସାହାଯ୍ୟ କରେ। କିଏଟେ ଗଣ୍ଡଗୋଳ ହେଲା ମୁଁ ତାକୁ ସାହାଯ୍ୟ କରେ। ତିନିଟାରୁ ରାତି ଏଠି ବସିକି ଚା ଖାଇବି, ଏଠି ବସିକି ଚା ଖାଇବି, କିଏ ଦେଉଛି ଯେ ତା ପି କରୁଛି ରାତି ଯାକ, ଆଉ ରାତି 9 ନାହିଁ। ଆଉ ପୋଲିସମାନେ ମାନନ୍ତି, ଏସ୍ପି କୁଳମଣି ଏସ୍ପି ଥିଲାବେଳେ ମୁଁ ଡ୍ୟୁଟି କରୁଛି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବିଗତ 30 ବର୍ଷ ଧରି ପ୍ରହଲ୍ଲାଦକୁ ବାଳକାଟି ବଜାରରେ ଦେଖିବାକୁ ମିଳେ। ଅଜଣା ଲୋକେ ତାଙ୍କୁ ପୋଲିସ ବୋଲି ଭାବନ୍ତି, କିନ୍ତୁ ସେ ନିଜ ସଉକରେ ଏଭଳି ପୋଷାକ ପିନ୍ଧି ବର୍ଷ ବର୍ଷ ଧରି ସଡ଼କରେ ପଇତରା ମାରି ବୁଲନ୍ତି। ତାଙ୍କର ହୁଇସେଲ ବାଜିଲେ ଅଟକି ଯାଏ ଗାଡ଼ି, ହାତରେ ଇସାରା ଦେଇ ସେ ଗାଡ଼ିଗୁଡ଼ିକୁ ଯିବାକୁ ଦିଅନ୍ତି। ସେ ଜଣେ ସାହାଯ୍ୟକାରୀ ମଣିଷ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ଏମିତି ଦେଖିଲୁ ତାକୁ ହାରାହାରି ଏମିତି 20 ବର୍ଷ ଖଣ୍ଡ ହେବ, ସେ ସବୁବେଳେ ତାଙ୍କ ଏମିତି ବୁଲୁଛନ୍ତି, ନାଇଁ ଟ୍ରାଫିକ ବୁଲୁନି, ସିଏ ତାଙ୍କ ଏମିତି ସହକରେ ଏମିତି ବୁଲନ୍ତି। ହଁ, ଏମିତି ସବୁବେଳେ ଜାମ୍ ହେଲେ ଏମିତି ଗାଡ଼ିର ଉପରେ ଗାଡ଼ି ହୁଇସିଲ ମାନେ ଗାଡ଼ି ଠିଆ କରିବେ, ଗଳି ଯୋଡ଼ି ହେବ, ଲୋକ ଏମିତି ସାଇଡ଼ କର, ଏମିତି ଗାଡ଼ି କରନ୍ତି ଲୋକଙ୍କୁ। ଟ୍ରାଫିକ ବୁଲୁଛି ନଥିବେ, ଟ୍ରାଫିକ ବୁଲୁଛି ତାଙ୍କ କାମ କରନ୍ତି। ହଁ, ବିନା ପଇସାରେ ଏ ଖୁସି ସବୁ ଲୋକମାନଙ୍କୁ ଏତେ ମାନେ ଖୁସି ଲାଗେ, ଗୋଟେ ଲୋକ ଦେଖନ୍ତି ତାଙ୍କୁ ଯେ ମାନେ ଏଇଭଳି ଟ୍ରାଫିକ ମାନେ ସବୁବେଳେ ଡ୍ରେସ୍ରେ ଏମିତି ଥାନ୍ତି, ତାପରେ ବଜାରରେ ମାନେ ଏପଟୁ ସେପଟ ଯାଏ ଟୋଟାଲ ବଜାରରେ ସଦାବେଳେ ଏମିତି ବୁଲନ୍ତି ସେ। ସାମ୍ପ୍ରତିକ ସମାଜରେ ଲୋକଙ୍କ ନିକଟରେ ଏଭଳି କାମ ପାଇଁ ସମୟର ଅଭାବ ଥିବାବେଳେ ପ୍ରହଲ୍ଲାଦଙ୍କ ଗତ 30 ବର୍ଷ ଧରି ଦୈନିକ 8 ଘଣ୍ଟାର ସମୟ ବିନିଯୋଗ ସଡ଼କ ସୁରକ୍ଷା ପାଇଁ ଏକ ବହୁତ ବଡ଼ ଅବଦାନ ଏଥିରେ ଦ୍ୱିମତ ହେବାର କାରଣ ନୁହେଁ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।